রইছু আরে সুকুমারী এ জগত মধ্যে যেতে যেহু অছি মোর ସବୁଠାରୁ ଅତି ପ୍ରିୟ ତୁମ୍ଭେ ଯେ ମୋହର ତୁମ୍ଭ ଲାଗି ପ୍ରାଣ ଗୋଟା ଲୋଡ଼ା ହେଲା ମୋର ହସି ହସି ଦାନ ଦେବି ଆଗରା ମାମର କୁହ କୁହ ଶୀଘ୍ର ଆଉ ବିଳମ୍ବ ନ କର କେଉଁ କାର୍ଯ୍ୟ ଯୋଗେ ମନ ବଳୁଛି ତୁମ୍ଭର ସ୍ୱାମୀଙ୍କ ବଚନ ଶୁଣି ପର୍ବତ ଦୋଲଣି କରପତ୍ର ଯୋଡ଼ି ଧୀରେ ବୋଇଲେ ବାଣୀ ତୁହି ଦେବ ଏହି ବାଣ ରାଶିପୁର ପରି ଆଉ କେଉଁଠାରେ ସ୍ଥାନ ଅଛି ହେ ବିଚାରି ଜାଣିଛି ମୁଁ ଜଗତରେ ଯେତେ ସ୍ଥାନ ଅଛି ଏ ବାଣ ରାଶି ସମାନ କେବେ କେ ନହିଛି ତୁମ୍ଭର ଅତ୍ୟନ୍ତ ପ୍ରିୟ ଏ କ୍ଷେତ୍ର ଅଟଇ ଏହାଠାରୁ ବଳି ଆଉ ଅଛି କେ ଗୋସାଇଁ ଦୟାକରି ମୋ ଆଗରେ କରନ୍ତୁ ପ୍ରକାଶ ଶୁଣିବା ପାଇଁ କି ମନେ ବଳାଇଛି ଆସ ଜାଣିଥିଲି ତାହା ମତେ କହନ୍ତୁ ବୁଝାଇ ଗୁପତରେ କେଉଁଠାରେ ଅଛି ସେହୁ ରହି ବହୁଦିନୁ ପୁଛିବାକୁ ପାଞ୍ଚିଣ ମନର ଦୟା ବସେ କହି ନାହିଁ ମୁଁ ତୁମ୍ଭ ଆଗର ଏହା କହି ପାଦ ତଳେ ପଡ଼ନ୍ତେ ସୁନ୍ଦରୀ ଉଠାଇଲେ ହର ତାଙ୍କ ବେନିକର ଧରି ବଇଲେ ଶୁଣଙ୍ଗ ପ୍ରାଣ ମିତଣି ମୋହର ଯାହା କହିଲୁ ଏ କ୍ଷେତ୍ର ଅଟେ ମନୋହର କିନ୍ତୁ ଏହାଠାରୁ ଆଉ ଅଛି ଏକ ସ୍ଥାନ ପୃଥିବୀ ମଧ୍ୟରେ କେହି ନାହିଁ ତା ସମାନ ସେ ସ୍ଥାନ ମହିମା ଗୋଟି କେହି ନ ଜାଣଇ ଏକମାତ୍ର ମୁହିଁ ତାହା ଜାଣିଛି ରେ ସହି ଭାରତ ଖଣ୍ଡ ଉତ୍ତରେ ଉତ୍କଳ ପ୍ରଦେଶ ସାଧୁ ସୁଜ୍ଞ ଜନଙ୍କର ତହିଁ ଅଟେ ବାସ ସେ ସ୍ଥାନରେ ସବୁ ତୀର୍ଥ ଅଛି ଗୋପ୍ୟ ହୋଇ ପାତାଳ ପୁରର ଗୁପ୍ତେ ଗଙ୍ଗା ଆସେ ବହି ଦୟା ଓ ଭାଗ ବିନାମେ ନଦୀ ଦୁଇ ଗୋଟି ବାହାରି ଆସିছে ସିନ୍ଧୁ ପର୍ବତ ଫୁଟି କେହି କେଉଁ ସିନ୍ଧୁ ନଦୀ ତାହାକୁ କହନ୍ତି କିନ୍ତୁ ଗୟା ନଦୀ ନାମେ ବିରାଜଇ କୀର୍ତ୍ତି ତାର ନିକଟରେ ଏକ ସରୋବର ଅଛି ହିନ୍ଦୁ ସାଗର ବୋଲି ନାମ ସେ ବହିଛି ସେଇଠାରେ ଗୋଟିଏ ତୀର୍ଥ ହୋଇନ ଏକତ୍ର ରହିଅଛନ୍ତି ଗୋପନେ ଜାଣ ଗୋ ସମସ୍ତ ତା ନିକଟେ ବେନି ପର୍ବତ ଅଛି ରହି ଉଦୟଗିରି ଖଣ୍ଡଗିରି ନାମ ଯେ ବୋଲାଇ ତପୀ ମାନଙ୍କର ଅଟେ ତପସ୍ଥାନ ତହିଁ ମନୋହର ଗୁମ୍ଫା ମାନ ତହିଁ ବିରାଜଇ ଆବର ଦକ୍ଷିଣ ଦିଗେ ଧଉଳି ନଗର ଧଉଳି ପର୍ବତ ଗୋଟି ବିରାଜେ ସେଠାର ସେ ପର୍ବତ ଗୁଣ କିସ କହିବି ରେ ସହି ତିନି ପୁର ମଧ୍ୟରେ ତାର ସମ କେହି ନାହିଁ ତା ନିକଟେ ଅଛି ଏକ ଏକାମ୍ର କାନନ ପୂରିତ ହୋଇଛି ସେଠା ବରେ ବହୁ ପୁଣ୍ୟ ସେ ପୁଣ୍ୟ ଭୂମି ଅଟଇ ଅତି ନିରିମଳ ଦର୍ଶନ ମାତ୍ରକେ ପାପ ହୁଇ ନିର୍ମଳ ବିବିଧ ତରୁଲତାରେ ହୋଇଛି ଶୋଭନ ଆମ୍ବ କଦଳୀ ପଣସ ଜମ୍ବିଳ ଚନ୍ଦନ ଖଜୁରୀ ହନ୍ତାଳ ତାଳ ଗୁବା କହ ମୁନାଙ୍ଗ ଖଜୁରୀ ହନ୍ତାଳ ତାଳ ଗୁବା କହ ମୁନଙ୍ଗା କମଳା ଆମ୍ବଡ଼ା ନାରୀ କେଳକ ମଙ୍ଗା ତେନ୍ତୁଳି ଡାଳିମ୍ବ ଟଭା କେନ୍ଦୁ ବଡ଼ ଜାମୁ ଭାଲିଆ ଲେମ୍ବା
তেন্তুরি রাড়ি বট ভা কেন্দু বড় জামু ভালিয়া লেম্বাউ বড় কোଳି যে বাদামা ଭଲ ବହ ଚମ୍ପକ ପାତି ଭଦ୍ର ନିମ୍ବ ତରୁ କଦମ୍ବ ସ୍ୱତଥ ବଟ ଶ୍ରୀଫଳ ଯେ ହରିଡ଼ା ଅଁଳା ବର କୋଳି ବଡ଼ ଗିଲ କଇଁଥ ସରଣୀ ପାଣି ଅଳା ସୀତା ଫଳ ଅଶୋକ ସେନା କପୁରୁ ଭକ ନାଗେଶ୍ୱର ତୁଳସୀ କେତକୀ କିଆ କୁନ୍ଦ ମନୋହର ମାଧବୀ ମନ୍ଦାର ଚୁରି ଅନା ଯାଇ ଜୁଇ ମାଳତୀ ବେଡ଼ିଛି ବୃକ୍ଷ ମାନଙ୍କୁ ଘେରାଇ ବିବିତ ସେବତୀ କୁରୁ ବେଲି ବଣ ମହଲି ଦିଅଣା ତରାଟ ଦାସ ମରୁଆ ପାଠଳି ବିବିଧ ମରିଚ ବୃକ୍ଷ ଲତା ଜାତି ଫଳ ମଲ୍ଲି ବାସନ୍ତିକା କର ବୀର ବୃନ୍ଦାହଳ ଏହି ପ୍ରକାରେ କେତେ ବୃକ୍ଷ ଅଛି ରହି କହି ବସିଲେ ଅନେକ ଦିନ ଲାଗିବ ଏ ଅବସନ୍ତରେ ବସନ୍ତ ଶେଷା ନେବ ହଇ ଅଦିନେ ସୁବାସ ପୁଷ୍ପ ଫୁଟି ଚହଟ ହଇ ସବୁ କାଳେ ମର୍ତ୍ତ ଭଞ୍ଜେ ସବୁ କାଳେ ମତ ଭଞ୍ଜେ ଗୁଣ ଗୁଣ ହଇ ପୁଷ୍ପରାଣୀ ଠାର ମଧୁ ଚୁମ୍ବୁଛନ୍ତି ତଇ ଚିତ୍ତ ବୃକ୍ଷ ଡାଳେ ବସି ଅଣ୍ଡିରା କୋକିଳ ମଧୁର ସ୍ୱନେରା ବଇ ପ୍ରେମେ ହୋଇ ଭୋଳ ଗ୍ରୀବା ଟେକି କେକି ଗଣ କରନ୍ତି ନର୍ତ୍ତନ ମୃଗ ମୃଗେ କ୍ରୀଡ଼ନ୍ତି ତଇ ହର୍ଷମାନ ସିଂହ ସଙ୍ଗ ତରେ ବ୍ୟାଘ୍ର একত্র চড়াই রাগ হিংসা ভাবে চিড়ে কাহাঠারে নাই নানা জাতি পশু পক্ষী গণ মেল হই অধিক বঢ়ান্তি স্থান সৌন্দর্য যে তই সে কানন মধ্যে এক পুষ্করিণী অছি শীতল মধুর জল তহিরে পুরিছি অতি সুনির্মিଳ রূপে দিশে ঢଳ ঢଳ ଚଉପାଶରେ ସ୍ଫଟିକ ଆବର ପ୍ରବାଳ ଅତି ଯତନ ହଇଣ ଖଞ୍ଜା ହୋଇଅଛି ଦର୍ଶକ ମାନଙ୍କ ମନ ପ୍ରାଣ ଯେ ମୋହୁଛି ଉଭା ହେଲେ ତା ପାଶରେ ଦିଶେ ଅଙ୍ଗ ଛାଇ ନାନା ବର୍ଣ୍ଣ ପଦ୍ମ କଇଁ ତଇଁ ଫୁଟି ଛଇଁ ଥରେ ମାତ୍ର ସେ ଜଳରେ କରିଲେ ସ୍ନାନ ଅଙ୍ଗରୁ ସକଳ ପାପ ହୋଇବ ଦହନ ଏମନ୍ତ ପ୍ରକାର ତହିଁ ତୀର୍ଥ ଅଛି ମୋହର ଗୁପ ତୋତେ ସ୍ଥାନ ଗଟି ଆରେ ରାମା ବହର ବାଣରାଶି ପୋରଠାରୁ ଶୋଭା ସେ କ୍ଷେତ୍ରଟି କୋଟିଏ ଲିଙ୍ଗ ତହିଁରୁ ବାହାରିଛି ଫୁଟି ତାହାର ମଧ୍ୟରେ ଶ୍ରେଷ୍ଠ ଲିଙ୍ଗେ କଟଇ ଲିଙ୍ଗରାଜ ବୋଲି ନାମ ତାହା କଟଇ ପୁଣି ଭୁବନ ଈଶ୍ୱର ତାହାଙ୍କୁ ବୋଲାନ୍ତି ଭୁବନ ଭୁବନେ ବିରାଜଇ ତାଙ୍କ କୀର୍ତ୍ତି ତାହାଙ୍କର ଏକ ମଣି ବର ଅଛି ରହି କପିଳେଶ୍ୱର ତାହାଙ୍କ ନାମ ଯେ ଅଟଇ ସେ ଲିଙ୍ଗରାଜଙ୍କୁ ଯେହୁ କରଇ ଦର୍ଶନ ଅନ୍ତକାଳେ ତା ନିକଟେ ନ ଆସେ ସମାନ ସେହୁ ଏକାମ୍ର ବନର ଅପାର ମହିମା ବ୍ରହ୍ମା ଜାଣି ନ ପାରନ୍ତି ତାର ଗୁଣ ସୀମା ଶୋଣଗିରି ସୁତେ କୋମଳାଙ୍ଗି ହେମବତୀ ଆଗ କୋମାଳଙ୍ଗି ଜାଣ ଏ ଗୋପନହତି ତ୍ରିଭୁବନ ମଧ୍ୟରେ ଯେତେ ଯେତେ ସ୍ଥାନ ଅଛି ଏକାମ୍ର ବନ ଯେ ତହୁଁ ଶ୍ରେଷ୍ଠ ବୋଲାଉଛି ବ୍ରହ୍ମ ହତ୍ୟା ଗୋର ହତ୍ୟା କରିଥିଲେ ନର ତପସ୍ୟା କରଇ ଯଦି ଏକାମ୍ର ବନହର ତାହାର ପାପ ସେଠାରେ ହୁଅଇ ଦହନ ସତ୍ୟ କହୁଅଛି ପ୍ରିୟ ଏହା ନୁହେଁ ଆନ
আবর এ কথা আবর এ ক্ষেত্রে যে পূজয় শিবলিঙ্গ অচিরে তাহাকে প্রাপ্ত হুয়ে চৌবর্গ কেবল তুম্ভ আগরে জনাইলু প্রিয়া আজি যায় কেহি জানি নথিলে কথা ଆଉ ଏକାମ୍ର କ୍ଷେତ୍ରରେ ଦେବୀ ମହିମା ଅପାର ନ ସରିବ କହୁଥିଲେ ସତେ ସମ୍ବତ୍ସର ମାତ୍ର ଟିକେ ଟିକେ କିଛି କହିଦେଲି ମୁଇଁ ତୁମ୍ଭ ସ୍ନେହ ଭାବ ଦେଖି ଆଗ ଚାନ୍ଦ ମୁଇଁ ଏହା କହି ମହାଦେବ ମୌନ ହୋଇଲେ ଅଧମ କ୍ଷେତ୍ର ମୋହନ ଗୀତରେ ଭଣିଲେ ପାର୍ବତୀ ଏକାମ୍ର ବନରେ ଗୋପାଳୁଣୀ ବେଶ ଧାରଣ କରିବା ଶୁଣ ସର୍ବ ରୋଷେଇ ଗଣ ଦେଇ ମନ कहना ଅପ୍ରବଚରିତ ଏହି ଗ୍ରନ୍ଥର ବିଧାନ ଶିବଙ୍କ ଠାରୁ ପାର୍ବତୀ ଏକାମ୍ର କାହାଣୀ ଶୁଣି ମନରେ ସନ୍ତୋଷ ହୋଇଲେ ତକ୍ଷଣୀ ବେନିକର ଯୋଡ଼େ ପାଦ ତଳେ ଦେବି ଶୋଇ ବୋଇଲେ ମୋ ନିବେଦନ ରକ୍ଷା କର ସାଇ ତୁମ୍ଭେ ବିଶ୍ୱ ଚରାଚର ପ୍ରାଣୀଙ୍କର ନାଥ ଯେବଣ ଏକାମ୍ର ବନ ଅଟେ ତବ ଗୁପ୍ତ ତହିଁ ଯିବା ପାଇଁ ମନ ବଳିଛି ମୋହର ଥରେ ନୟନ ପୁରାଇ ଦେଖିବି ମାତର ତୁମ୍ଭେ ସଦା ଶିବ ମନେ ହରସ ହୋଇଲେ ପାର୍ବତୀ ଦେବୀଙ୍କ ମୁଖ ଚାହିଁଣ ବୋଇଲେ ଶୁଣ ଆଗ ପ୍ରାଣ ପ୍ରିୟା ବଚନ ମୋହର ଯେବେ ଯିବା ପାଇଁ ମନ ବଳିଛି ତୁମ୍ଭର ସେ ନିମନ୍ତେ କେବେ ମୁହିଁ କରୁନାହିଁ ନାସ୍ତି କେବଳ ଗୋଟିଏ କଥା ରଖିବ ଗୋ ସତୀ ଯଦ୍ୟପି ଚଳିବ ତୁମ୍ଭେ ଏକାମ୍ର କାନନ ଏବେ ସ ଧରିଲେ ନ ଚଳିବ କଦାଚନ ଯେଉଁ ବର୍ଷ ବଦାଳାଇ ତୁମ୍ଭେ ଯିବ ତହିଁ ଆମ୍ଭ ସେ ବେଶ ଧରି ନ ମିଳିବୁ ଗୋ ଯାଇ ମିଳିନ ସେଠାରେ ତୁମ୍ଭ ସଙ୍ଗେ ଚିହ୍ନା ଦେଇ ଆରମ୍ଭିବୁ ରାସ କ୍ରୀଡ଼ା ଶୁଣ ଚାନ୍ଦ ମୁହିଁ ଏକଥାରେ ତୁମ୍ଭେ ଦେବେ କରିବ ସମତ ଏକାମ୍ର ଯିବାକୁ ଆଜ୍ଞା ଦେବି ମୁଁ ନିରତ ଶିବଙ୍କ ବଚନେ ଦେବି ହୋଇ ହସ ହସ କୋଳେ ବସି ବୋଲାଇଣ ବୋଇଲେ ସେ ଭାଷ ଗଳେ ଶିବଙ୍କର ବେନି ହସ୍ତ ଛନ୍ଦି ଦେଇ ଆଡ଼ ନେତ୍ରେ ଚାନ୍ଦ ମୁହିଁ ଶଙ୍କରଙ୍କୁ ଚାହିଁ ବୋଇଲେ ସତେ କି ଏତେ ଭାଗ୍ୟ ହେବ ମୋର କରିବି ମୋ ରାସ କ୍ରୀଡ଼ା ତୁମ୍ଭ ସଙ୍ଗ ତର ବହୁଦିନୁ ପାଞ୍ଚୁଥିଲି ମନ ମଧ୍ୟ ତୁଇ ଲଜ୍ଜାବଶ ହୋଇ ସ୍ୱାମୀ କହି ନ ପାରଇ ଆଜି ମୋର ମନ କଥା କହିଲି ଠାକୁର ରାସର ସେ ମାତି ମନ ତୃପ୍ତ ହେବ ମୋର ଦିଅ ପ୍ରଭୁ ଅନୁମତି ଯିବା ଲାଗି ମତେ ତୁମ୍ଭ ଗୁପ୍ତ ସ୍ଥାନ ଗୋଟି ଦେଖିବି ମୁଁ ନେତ୍ରେ ଏହା କହି ପାଦ ତଳେ ପଡ଼ନ୍ତେ ସୁମଇ ବେନିକର ଧରି ଶିବ ତାହାଙ୍କୁ ଉଠାଇ କୋଳରେ ଯାଅ ଗୋ ବୋଇଲେ ଯାଅ ଗୋ ପ୍ରିୟେ ବିଳମ୍ବ ନ କର ଆମ୍ଭେ ସେଠାବରେ ଯାଇ ମିଳିବୁନି କର ଏହା କହନ୍ତେ ଶଙ୍କର ହେମବତୀ ସୁତା ବାହାର ହୋଇଲେ ହୋଇ ଅତି ଆନନ୍ଦିତା
ସ୍ୱାମୀଙ୍କ ଚରଣ ରେଣୁ ମସ୍ତକରେ ବୋହଳି ସିଂହବାହାନେ ବସିଲେ ପର୍ବତ ଦୁଲାଳି ପୂର୍ବମୁଖ କରେ ପଶୁ ରାଜ ଚଳିଗଲା ଥୋକାଏ ଦୂର ଦକ୍ଷିଣ ଦିଗକୁ ଧାଇଁଲା ମହାବଳ ପଶୁରାଜ ପବନ ବେଗରେ ଧାମଇ ଆକାଶ ମାର୍ଗେ ପ୍ରଖର ବେଗରେ ଯେତେବେଳେ କାମ୍ରର ବନ ପାଶେ ହେଲା ଧୀରେ ଧୀରେ ପଶୁରାଜ ସିଂହୁ ଓହ୍ଲାଇଲା ଓହ୍ଲାନ୍ତେ କାମ୍ର ବନେ ଶିବଙ୍କ ଘରଣୀ ବନଶୋଭା ଦେଖି ମନ ହର୍ଷ ହୋଇ ପୁଣି ପଶୁରାଜକୁ ଓଇଲେ ଇଚ୍ଛା ସୁଖେ ଯାଇ ଭ୍ରମଣ କରରେ ବାବୁ ଶୂନ୍ୟ ମାର୍ଗେ ରହି ଯେତେବେଳେ ମନେ ମୁହିଁ କରି ବିସ୍ମରଣ ମୋହର ପାଶେ ମିଳେ ବୋହ ଆସିଣ ତକ୍ଷଣ ଏହା କହିଦେବି ସିଂହ ଦିଅନ୍ତେ ମେଲାଣି ଅନ୍ତର୍ଧାନ ହୋଇଗଲା ସିଂହ ଯେ ତକ୍ଷଣୀ ଏଣେ ଦେବୀ ଶାକମ୍ବରୀ ଆନନ୍ଦ ମନରେ ଭ୍ରମଣ କରିଲେ ଯାଇ ଏକାମ୍ର ବନରେ ପାଦ ଗତିରେ ଯେ ଗମନ କରନ୍ତି ସୁନ୍ଦରୀ ଶୋଭା ଦେଖି ମୁଗ୍ଧ ହେଉଥାନ୍ତି ଶାକମ୍ବରୀ ଚାରିଆଡ଼େ ଅଷ୍ଟରତ୍ନ କୁଢ଼ କୁଢ଼ ହୋଇ ପଡ଼ିଅଛି ବନ ମଧ୍ୟରେ ଦେଖିଲେ ସୁମଇ ସିଦ୍ଧ ଋଷି ବ୍ରହ୍ମ ଋଷି ଦେବ ଋଷି ଆଦି ତପ କରୁଛନ୍ତି ତହିଁ ନୟନକୁ ମୁଦି ଅଦିନ ମନ୍ଦ ମଳୟ ସୋଲ ସୋଲ ହୋଇ ଧୀରେ ଧୀରେ ବହୁ ଅଛି ଯେ ପବନେ ବହି ଫଳ ପୁଷ୍ପ ଭାରେ ବୃକ୍ଷ ମାନେ ନଇଛନ୍ତି କୁଡ଼ କୁଡ଼ ପକ ଫଳ ଗଦା ଚୌପତି ସୁବାସ କୁସୁମ ଗନ୍ଧ ଚହଟି ଉଠଇ ଗୁଣ ଗୁଣ ହୋଇ ଅତି ଗାନ୍ତି ଯେ ତହିଁ ଚମ୍ପା ନାଗେଶ୍ୱର କରୁ ବେଲି ଯାଇ ଜୁଇ ହେଟା ଟଗର ଧାତୋରା ଫୁଟି ବିକଶଇ ସୁଗନ୍ଧରା ଗୋଲାପ ନିଆଳି ସେବତୀ ମନ୍ଦାର ମଲ୍ଲି ଦୟଣା ରଙ୍ଗଣୀ ମାଳତୀ ଏହିପରି କେତେ ଫୁଲ ନ ହୁଏ କଳନା ସୁବାସେ ଚୌଦିଗେ ଉଠେ ମହକ ବାସନା ଏହା ଦେଖି ହର ବାମା ଆନନ୍ଦ ହୋଇଲେ ନାନା ବନ ପୁଷ୍ପ ମାନ ତୋଳି ତୋଳି ଗଲେ ପୁଣି ନିରେଖି ଦେଖିଲେ ନାନା ବୃକ୍ଷରାଜି ଫଳ ଭାରେ ଅବନତେ ପଡୁଛନ୍ତି ଭାଜି ଆମ୍ବ ପଣସ କଦଳୀ ଜାମୁ ନାରିକେଳ ଶାଳ ତାଳ ଦ୍ରକ୍ଷା ପୁଣି ଡାଳିମ୍ବ ଜମ୍ବାଳ ନାରଙ୍ଗ ଲେମ୍ବୁ ବାତାପି ଅଙ୍ଗୁର ସେପେଟା ବେଳକୁର ବେଲି ଆଦି କଇଁଥ ଜେଉଟା ପ୍ରତ୍ୟକ୍ଷ ବୃକ୍ଷରେ ଫଳ ଶୋଭା ପାଉଅଛି ପକ୍ଷୀମାନଙ୍କର କଳରବ ଯେ ଲାଗିଛି ମାଳ ମାଳ ସୁଖ ସାରି ମୟୂରୀ ନୃତ୍ୟ ଆରମ୍ଭ କରନ୍ତି ପ୍ରେମେ ମୋଦ ଭରି କୋକିଳ ସ୍ୱନେ ଜନମନ ମୋହେ ଝି ଝି ଝିଙ୍କ ନୃତ୍ୟ ଝି ଝି ହୋଇ ଝିଙ୍କ ନୃତ୍ୟ କରୁଥାଏ ହଂସ ହଂସାରତି ଦାନେ କଳରବ ଦେଇ ଝରଣା ମଧ୍ୟରେ ପହଁରନ୍ତି ହର୍ଷ ହୋଇ କଜଳପାତି ଖଞ୍ଜନା ପକ୍ଷୀ ଭରଦ୍ୱାଜ ସାରି ସୁକ କେଡ଼େ ଉଡ଼ି କରନ୍ତି ମଉଜ ଘର ଚଟିଆ ସୁମିଷ୍ଟ ପକ୍ୱ ଫଳ ମାନ ଭକ୍ଷିଣ ଆନନ୍ଦେ କରୁଥାନ୍ତି ତହିଁ ସ୍ୱନ ଏହିପରି ପକ୍ଷୀ ମୃଗଙ୍କର ନୃତ୍ୟ ଦେଖି ମନ ଆନନ୍ଦେ ଚଳନ୍ତି ଶିବଙ୍କର ସଖୀ ପୁଣି ନିରୀକ୍ଷଣ କରି ଦେଖନ୍ତି ସୁନ୍ଦରୀ ପଶୁଗଣ ଆନନ୍ଦରେ ଛନ୍ତି ମେଳ ଭରି ହଜାର ହଜାର ମୃଗଣୀ ଏକେତ୍ରେ ଝରଣା କୋଳେ ଶୋଇଣ ଥାନ୍ତି ହର୍ଷ ଚିତେ କେହି କେହି ଶାବକକୁ ଦିଏ କ୍ଷୀର ପାନ କେହି କେହି ଠିଆ ହୋଇଛନ୍ତି ଡେରି କାନ ତାହାକୁ ଦେଖି ପାର୍ବତୀ ଥୋକେ ଦୂର ଗଲେ
শত শত হস্তি মানে আসন্তি দেখিলে ছোট বড় দন্তা হাতী পুଣି শ্বেত হস্তি ବୁଲନ୍ତି ଏକାମ୍ର ମନେ ନ କରିଣ ଭୀତି ପୁଣି ବଡ଼ ଆଚମ୍ବିତ ହୋଇଲେ ଶଙ୍କରୀ ସିଂହ ସହିତରେ ଗଜ ଥାନ୍ତି ଥିରି ଥିରି କିନ୍ତୁ କାହା ପ୍ରତି କେହି ହିଂସା ନ କରନ୍ତି ସକଳେ ହିଂସା ବର୍ଜନ କରିଣ ଅଛନ୍ତି ପଲ ପଲ ବ୍ୟାଘ୍ର ଗଣ ଗର୍ଜନ କରିଣ ଖେଳନ୍ତି ହରିଣ ଶିଶୁମାନଙ୍କ ସଙ୍ଗେଣ ଯେମନ୍ତ ପ୍ରକାରେ କହିଥିଲେ ଶୂଳ ପାଣି ତାହା ସବୁ ଦେଖି ଦେଖି ଗଲେ ଠାକୁରାଣୀ ପୁଣି କେତେ ଦୂରେ ଦେବୀ ଯାଏଣ ମିଳିଲେ ବିଜେ କରିଛନ୍ତି ଲିଙ୍ଗରାଜଙ୍କୁ ଦେଖିଲେ କୃଷ୍ଣ ଶୁକ୍ଳ ବେନି ତେଜ ମିଳି ଏକ ହୋଇ ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଶୋଭା ପ୍ରକାଶ ହୋଇ ତାଙ୍କୁ ଦେଖି ପ୍ରଣିପାତ ହୋଇଣ ଗିରିଜା ଲିଙ୍ଗରାଜଙ୍କର ପାଦ ପଦ୍ମେ କଲେ ପୂଜା ପ୍ରଭୁ ଭୁବନେଶ୍ୱରଙ୍କୁ ସେବା କରି ଦ୍ୱାରେ ଜନ୍ମିଲା ସ୍ୱାତିକ ଭାବ ଦେବୀଙ୍କ ମନରେ ଏହି ରୂପେ ପ୍ରତିଦିନ ନାନା ଫୁଲମାନ ତୋଳି ଶଙ୍କରୀ କରନ୍ତି ଲିଙ୍ଗଙ୍କୁ ପୂଜନ ଦିନେ ପ୍ରଭାତୁ ଉଠିଣ ଦେବୀ ଶାକମ୍ଭରୀ ଫୁଲ ତୋଳିବା ନିମନ୍ତେ ଗଲେ ଏକ ସୁନ୍ଦରୀ ବନଶୋଭା ଦେଖି ଦେଖି ଦେବୀ ଗମୁଥାନ୍ତି ନାନା ପଶୁ ପକ୍ଷୀଙ୍କର କୌତୁକ ଦେଖନ୍ତି ବିଭିନ୍ନ ପ୍ରକାରେ ପୁଷ୍ପ କରିଣ ଚୟନ ପ୍ରବେଶ ହୋଇଲେ ଏକ ହ୍ରଦ ସନ୍ନିଧାନ କି କହିବି ସେ ହ୍ରଦର ଶୋଭା ଗୋଟି ମୁହିଁ ତିନି ଭୁବନରେ ତାର ସମ କେହି ନାହିଁ ସ୍ଫଟିକ ପାବଛ ମାନେ ଚୌଦ୍ୱିଗେ ଶୋଭଇ ଅତି ଶୃଣିମଳ ଜଳ ରାଶି ଯେ ରଚଇ ଭିତର ବୃକ୍ଷମାନଙ୍କ ପ୍ରତିବିମ୍ବ ମାନ ଜୀବନ ପରାୟ ଦେଖାଯାଉଛି ନୟନ ଏହା ଦେଖାନ୍ତଣେ ଛିଡ଼ା ହୋଇ ଏହା ଦେଖାନ୍ତଣେ ଛିଡ଼ା ହୋଇ ଶାକମ୍ଭରୀ ପାଦ ନଖାଙ୍ଗୁଳି ମାନ ଦିଶିଲା ସବୁରି ତାହାପରେ ପଦ୍ମ ଫୁଲ ଅନେକ ପ୍ରକାର ତୋଳିଲେ ଜଳ ମଧ୍ୟରୁ ବଢ଼ାଇଣ କର ନୀଳୋତ୍ପଳା ରଙ୍ଗୋତ୍ପଳା କୁମୁଦକୁ ତୋଳି ହସ୍ତେ ଧରି ହ୍ରଦ ମଧ୍ୟ ବାହାରି ଛଇଳି ଦେଖିଲେ କୂଳ ମଧ୍ୟରେ ଲିଙ୍ଗ ଏକ ଅଛି ହୀରା ପରି ତାହାଙ୍କର ରୂପ ଝଟୁକୁଛି ତାଙ୍କୁ ଦର୍ଶନ କରି ଯୋଡ଼ିବେନି କର ହ୍ରଦ କୂଳେ ଉଭା ହେଲେ ଦେବୀ ଯୋଡ଼ି କର